ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଦୀପକ ରଞ୍ଜନ ଭୋଇ। ଆଜିର ହେଡ଼ଲାଇନ୍ସ। ମୁଁ ସ୍ୱାଗତ କରୁଛି, ମୁଁ ଦୀପକ ରଞ୍ଜନ ଭୋଇ। ଆଜି ଆମେ ଆସି ପହଞ୍ଚିଛୁ ଶିଶୁ ଅନନ୍ତ ମଠ ନିକଟବର୍ତ୍ତୀ ଏଇ ଯେଉଁ ଗୋଟେ ନୂଆ ରାସ୍ତା ତିଆରି ହେଇଛି, କେନାଲଟା। ଏଇ ଯେଉଁ କେନାଲ ବନ୍ଧ ଉପରେ ଯେଉଁ ରାସ୍ତା, ନଈକି ଯେଉଁ ରାସ୍ତା ଲାଗିଛି, ସେଇ ରାସ୍ତାରେ ଅଜସ୍ର ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଏଇ ଟଙ୍କାର ମୂଲ୍ୟ କେତେ ରହିଲା? ବିଶିଷ୍ଟ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଆମ ନିକଟରେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଶୁଣିବା। ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣ ଭାସ୍କର ନ୍ୟୁଜ୍ ପ୍ରତିନିଧିକୁ ଆମେ ସ୍ୱାଗତ କରୁଛୁ। ଆମେ କହିବା କଥା ଆଜ୍ଞା, ଏ ଶିଶୁ ଅନନ୍ତ ବ୍ରିଜ୍ କୁଶଭଦ୍ରା ନଦୀରେ ହେଇଛି। ଏଇଟା ସରକାର ଯେତେବେଳେ ସ୍ଥିର କଲେ, ଜାଗା ସ୍ଥିର ଆଗ କଲେ, ଜମି ଅଧିଗ୍ରହଣ କଲେ, କେଉଁ ସିଧା ବ୍ରିଜ୍ ହେଲେ ଗମନାଗମନ ଭଲ ହେବ, ଲୋକ ଯାତାୟାତ କରିବେ। ଆଜ୍ଞା ଦେଖନ୍ତୁ, ଆମର ସେପଟଟା ରହିଲା ଗୋ ବ୍ରାଞ୍ଚ କେନାଲ, ଏପଟ ହେଲା ନିମାପଡ଼ା ବ୍ରାଞ୍ଚ କେନାଲ, ମଧ୍ୟଭାଗରେ ଶିଶୁ ନଦୀ ହେଲା। ଯେତେବେଳେ ରାଜ୍ୟ ସରକାର ସ୍ଥିର କଲେ, ଜମି ଅଧିଗ୍ରହଣ ଆଗ କଲେ ଯେ ଇଏ ବ୍ରିଜ୍ ପୁରା ଭେଟେନାରୀ ଛକକୁ ଲାଗିବ, ବାଲିପାନା ଯାଇକି ବାଲିପାନା ଛକରୁ ଯେଉଁ ଆମର ଭିଙ୍ଗାରପୁର ମେନ୍ ରାସ୍ତା ଅଛି, ତା ଦେହରେ ସଂଯୋଗ ହେବ। କିନ୍ତୁ ଆମେ ଦେଖିବାକୁ ପାଇଲୁ ପର ମୁହୂର୍ତ୍ତରେ ଯଦି ସରକାରର ପ୍ରଭାବଶାଳୀ ନେତା ଥିବେ କିମ୍ବା ପ୍ରଭାବଶାଳୀ ଅଫିସର ଥିବେ, ଆଇନଟାକୁ ବଦଳେଇ ଦେଲେ। ଆଇନଟାକୁ ଯେତେବେଳେ ବଦଳେଇ ଦେଲେ, ଯାହାର ସମୟ ଜମି ଏଠି ଅଧିଗ୍ରହଣରେ ଗଲା, ସେମାନେ ପ୍ରଭାବଶାଳୀ ଅଫିସର ଥିଲେ ବୋଲି ଆଇନଟାକୁ ବଦଳେଇ ଦେଲି। ଜାଗା ଆଉ ରାସ୍ତା ଗଲାନି। ସେ ମାନେ ଆମର ଗୋରୁହାଟ ପଡ଼ିଆଠିକି ସେମାନେ ଯେଉଁ ଟାଇପ୍ର ରାସ୍ତା ନେଲେ, ପର୍ଯ୍ୟଟନ ସ୍ଥଳୀର ଶିଶୁ ଅନନ୍ତଙ୍କର ପର୍ଯ୍ୟଟନ ମାନ୍ୟତା କମିଗଲା। କାହିଁକିନା ଏ ରାସ୍ତାଟି ଯଦି ଶିଶୁ ମଠ ଟିକେ ଲାଗିଥାନ୍ତା, ଶିଶୁ ଅନନ୍ତଙ୍କର ଯେଉଁ ଅଛି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଆହୁରି ଭଲ ହେଇଥାନ୍ତା। କିନ୍ତୁ ଯେଉଁ ଗ୍ରାମାଞ୍ଚଳ ବାଟ ଦେଇ ନେଲେ, ଗ୍ରାମାଞ୍ଚଳ ବାଟ ଦେଇ ଯେତେବେଳେ ନେଲେ, ଆଉ ସେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ରହିଲା। କୌଣସି ରାସ୍ତା ହେଇଗଲା। ଆପଣ ଦେଖିବେ, ଗୋଟେ ଗାଡ଼ି ଆସିପାରିବନି। ଗୋଟିଏ ଗାଡ଼ି ଯଦି ଆସିବ, ସେ ସାଧାରଣ ଲୋକ ବନ୍ଧରେ ଆସିପାରିବନି ମଦନ ମୋହନ ଠାରୁ ଶିଶୁ ଅନନ୍ତ ପର୍ଯ୍ୟନ୍ତ। ତାହେଲେ ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କ'ଣ ରହିଲା? ଯେ ଆମେ ରାଜ୍ୟ ସରକାର କହୁଛୁ, ଯେମିତି କଲେ ନବୀନ ପଟ୍ଟନାୟକ ବ୍ରିଜ୍ କଲେ, କୁଶଭଦ୍ରା ସେତୁ ସେତୁ ଲେଖିଲେ ରହିଲେ ମୋଦି ଆମ ମୋହନ ମାଝୀ। ନବୀନ ପଟ୍ଟନାୟକର କିଛି କିଛି ରହିଲାନି। ଯିଏ ବ୍ରିଜ୍ କଲେ ତାଙ୍କର ରହିଲାନି। ଯଦି ଏ ସରକାର ରହିଲେ, ଏ ରାସ୍ତାଟାକୁ କରିଦିଅନ୍ତୁ ଶିଶୁ ଅନନ୍ତ ପର୍ଯ୍ୟନ୍ତ ଯେଉଁ ଆସିଛି, ଏଇଟା ପୁରା ନେଇଯାଆନ୍ତୁ ଭେଟେନାରୀ ଛକକୁ, ଏ ଜମି ଅଧିଗ୍ରହଣ କରନ୍ତୁ। କାହିଁକି ଆପଣଙ୍କୁ କହିବାର ଅର୍ଥ, ସରକାର ଯେତେବେଳେ ଭୁବନେଶ୍ୱରରେ ଚାରି ଲାଇନ ରାସ୍ତା କଲେ ସେଠି ବର୍ତ୍ତମାନ ଉତ୍ତରା ଛକରୁ ଯାଉଛି ଆମର ନିମାପଡ଼ା ଭାଇଆ ଅଠାନ୍ତର ଦେଇକି ଯାଉଛି ବନମାଳପୁର। ଚାରି ରାସ୍ତା, ଚାରି ବିଶିଷ୍ଟ ରାସ୍ତା ହେଇଗଲା। ଏତେ ରାସ୍ତା ହେଲା ମଧ୍ୟ ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ରାସ୍ତା, କିନ୍ତୁ ରାସ୍ତା। ଆଦିକୁ ରାସ୍ତା ହେଲାନି। ଗୋଟେ ସାଧାରଣ ଲୋକଟିଏ ଯଦି ଜାଣିପାରୁନି ଶିଶୁ ଅନନ୍ତ ମଠ କୋଉଠି। କୋଉଠି। ଯଦି ବ୍ରିଜ୍ ତିଆରି କଲା କୋଟି କୋଟି ଟଙ୍କା ଦେଇ, ସେ ଭେଟନାରୀ ଛକକୁ ଯଦି ଏଇ ବାଟେ ଯାଇଥାନ୍ତା, ଲାଗି ଯାଇଥାନ୍ତା, କେତେ ମାନ ବଢ଼ିଥାନ୍ତା ଶିଶୁ ମାନେ କି ଜୟଦେବରୀ ମାନ ବଢ଼ିଥାନ୍ତା। କିନ୍ତୁ ଏଠି କ'ଣ କରାଗଲା? ଯଦି ରାଜନୈତିକ ଦଳ ଆଉ କିଛି ନେତା ଲାଗିକି ଯେଉଁମାନେ ଜମି ବାଲା ଅଛନ୍ତି, ଯାଇଥିବ ହେରି, ତାକୁ ବନ୍ଦ କରିଥିଲେ। କାହିଁକି ସେମାନେ ଆଉ ଉପାୟ ନ ପାଇ ଏପଟେ କରିଥିଲେ। ଆମେ ଗୋଟେ କଥା କହୁଛୁ ଆପଣଙ୍କୁ। ଭାଇନା, ଚାରି ବର୍ତ୍ତମାନ ଲାଇନ ଭୁବନେଶ୍ୱର ହେଲା, ସେ ତ ସରକାରଙ୍କର ଜାଗା ନଥିଲା, ସରକାର ଜମି ଅଧିଗ୍ରହଣ କଲେ। ଯେଉଁ ଆମର ହାଇଟେକ୍ ଯେଉଁ ଏପଟେ ଯେଉଁ ହେଇଛି ଆମର ସାଇବାବା ମନ୍ଦିର ଟଙ୍କପାଣି, ସେଠି ତ ଜାଗା ନଥିଲା, ସରକାର ଅଧିଗ୍ରହଣ ନେଲେ। ଏଠି ଯଦି ଜାଗା ଅଛି, କାହିଁକି ସରକାର ନେଲେନି? ଶିଶୁ ଅନନ୍ତରୁ ଯେଉଁ ସିଧା ବ୍ରିଜ୍ ଯାଇ ଯଦି ଭେଟେନାରୀ ଭେଟେନାରୀ ଛକରେ ମିଶନ୍ତା। ପହଞ୍ଚିଥାନ୍ତା, ତାହେଲେ ଇଏ ଏରିଆର ଡେଭଲପମେଣ୍ଟ ହେଇଥାନ୍ତା। ସରକାର ଯେଉଁ କହୁଛନ୍ତି ଲୋକଙ୍କ ଗମନାଗମନ ଭଲ ହେବ, ଲୋକ ଯାତାୟାତ କରିବେ ଭଲ ହେବ, ଠାକୁରଙ୍କ ପୀଠକୁ ଆସିବେ ପର୍ଯ୍ୟଟନ, ତାହେଲେ ପର୍ଯ୍ୟଟନ ଆସିବେ ଆଉ କୋଉଠୁ? ତୁମେ ତ ସରକାର ସ୍ତରରେ ଆଇନ ବଦଳେଇ ଦେଲ। ଜମି ଅଧିଗ୍ରହଣ କରାଯାଇଥିଲା, ତାକୁ ବନ୍ଦ କରିଦେଲ ଜମି ବାଲା। ଅଦାଲତ ଯେତେବେଳେ ଅଦାଲତ କହିଛି ଯେ ଦେବାଳୟ ସମ୍ପତ୍ତି ଥିଲେ ମଧ୍ୟ ଯଦି ସର୍ବସାଧାରଣଙ୍କ ପାଇଁ ଦରକାର ପଡ଼ିଲା, ହିତ ଯଦି ସରକାର ହେଇଥିବ। ନେଇପାରିବେ। ଯଦି ଏଠି ଜମି ନେବାର ଅସୁବିଧା କ'ଣ ହେଲା? ଆମେ ବିଜେପି ସରକାର କହୁଛୁ ଯେ ନବୀନ ପଟ୍ଟନାୟକ ବୋର୍ଡ ତିଆରି କରି ବ୍ରିଜ୍ କଲେ, ତୁମେ ବୋର୍ଡ ମାରିଦେଲ ତମର। ସାଧାରଣ ଲୋକ ଏଠି ଜାଣିଛନ୍ତି ନବୀନ ପଟ୍ଟନାୟକ ବ୍ରିଜ୍ କରିଛନ୍ତି। ତୁମେ ଯଦି ବୋର୍ଡ ମାରିଲେ ବି ଏଠାକାର ଲୋକ ଜାଣିଛନ୍ତି, କିନ୍ତୁ ଯେଉଁମାନେ ବାହାରୁ ଆସିବେ, ସିଏ ଜାଣିବେ କିଏ ମୋଦି କରିଛି, ମୋହନ ମାଝୀ କରିଛି? ଯଦି ଏତକ ତମ ନାଁ ଜାଣିବାକୁ ଚାହୁଁଛ, ତାହେଲେ ଏ ରାସ୍ତାଟା ପୁରା ଭେଟନାରୀ କ୍ୟାମେରାମ୍ୟାନ, ଦେଖାନ୍ତୁ ରାସ୍ତାଟା। ଏ ରାସ୍ତାଟା ଦେଖନ୍ତୁ, ଏ ବ୍ରିଜ୍ ସିଧାରେ। ମୁଁ କ୍ୟାମେରାମ୍ୟାନ, ଆପଣଙ୍କର ଅଛନ୍ତି କ୍ୟାମେରାମ୍ୟାନ, ଆମେ ଦେଖାଉଛୁ। ଏଇ ସାଦା ସିଧା ଜମି ଅଧିଗ୍ରହଣ ପାଇଁ ନକ୍ସା ହେଇଥିଲା, ସବୁ ହେଇଥିଲା। ନକ୍ସା ବଦଳିଗଲା କେମିତି? ତାହେଲେ ନକ୍ସା ବଦଳେଇଲା କିଏ? ସେ ତର୍ଜମା କରିବା ଦରକାର। ନୂଆ ସରକାର ତାପରେ ତର୍ଜମା କରିବା ଦରକାର। ଯଦି ବ୍ରିଜ୍ ହେଲା, ସିଧା ରାସ୍ତା କାହିଁକି ନ ଲାଗିଲା? ଯେଉଁ ରାସ୍ତା ଲାଗୁଥିଲା ଆମର ଅଠାନ୍ତରୁ ନିମା, ଏଇ ଯେଉଁ ଆମର ଭିଙ୍ଗାରପୁର, ସେ ବି ଆଗାମୀ ଦିନରେ 4 ଲାଇନ୍ ହେବ। କାହିଁକିନା ସରକାରଙ୍କର ଗମନାଗମନ ପାଇଁ ଯେଉଁ ବ୍ୟବସ୍ଥା ଭାଇନା, କରିଛନ୍ତି। ସବୁ ପ୍ରକାର ସୁବିଧା ସତ୍ତ୍ୱେ ବିଶ୍ୱ ପ୍ରସିଦ୍ଧ ଶିଶୁ ଅନନ୍ତ ପୀଠ ବର୍ତ୍ତମାନ ପାଇଁ ଗୋଟେ ଟୁରିଷ୍ଟ ଲୋକଟିଏ ବର୍ତ୍ତମାନ ପୀଠକୁ ଆସିବାକୁ ହେଲେ ଗୋଟେ ଚାରି ଚକିଆ ଗାଡ଼ିଟିଏ ଏ ଶିଶୁ ଅନନ୍ତ ମଠକୁ ଆସିପାରିବ ତ? ଆଜ୍ଞା, ଲାଇଟ୍ ନାହିଁ। ଗୋଟେ ବ୍ରିଜ୍ ହେଲା, ଲାଇଟ୍ର ବ୍ୟବସ୍ଥା ନାହିଁ। ଆପଣ ମଦନ ମୋହନରୁ ଶିଶୁ ଅନନ୍ତ ବ୍ରିଜ୍ ହେବ ଅନ୍ଧାର କିଟି କିଟି। ରାତିରେ ସାଧାରଣ ଲୋକ ଯାଇପାରୁନି, ଆଉ ମଠକୁ ଆସିବେ କିଏ? ଯେଉଁ ପର୍ଯ୍ୟଟନ ମାନେ ଆସିବେ, ଏ ମଠଟା କ'ଣ ବଣ ଭଳିଆ ଦେଖାଗଲା। ତାହେଲେ ଏତେ ବଡ଼ ବ୍ରିଜ୍ କାହିଁ ହେଲା? ଯଦି ଗୋଟେ ଶିଶୁ ଅନନ୍ତ ମଠ ବୋଲି ନାଁ ଅଛି, ତା ଭିତର ସୌନ୍ଦର୍ଯ୍ୟ ଅଛି, ତାହେଲେ ଯିଏ ଆସିବ ସେ ବାଟ ତ ସୌନ୍ଦର୍ଯ୍ୟ ରହିଲାନି, ତାହେଲେ ମଠର ମର୍ଯ୍ୟାଦା କ'ଣ ରହିଲା? ଆଗ ବାଟ ରାସ୍ତାଘାଟ କଲେ ମଠର ମର୍ଯ୍ୟାଦା ରହିବ। କିନ୍ତୁ ଯଦି ରାଜ୍ୟ ସରକାର ଏ ଯେଉଁ ଜମି ଅଧିଗ୍ରହଣ କେବେ କରାହେଇଥିଲା, କେତେ ଜମିର କରାହେଇଥିଲା, ରାସ୍ତା କେଉଁ ପଟେ ଯିବାର ସିଦ୍ଧାନ୍ତ କରାଯାଇଥିଲା, କାହିଁକି ଗଲା ନାହିଁ? ତାପରେ ନୂଆ ସରକାର ତାପରେ ତର୍ଜମା କରୁ ଯେ ସିଧା ରାସ୍ତାଟା ଆପଣଙ୍କ ମାଧ୍ୟମରେ କହୁଛୁ, ଗଣମାଧ୍ୟମରେ ପୁରା ଭେଟେନାରୀ ଛକରେ ସଂଯୋଗ ହଉ, ମୁଖ୍ୟ ରାସ୍ତା ଦିହରେ ହେଲେ ବହୁତ ଭଲ ହେବ। ଆମର ଶିଶୁନନ୍ଦ ମଠର ମଇଳା ଫିଟିଯିବ, ବହୁତ ଲୋକମାନେ ଯିବା ଆସିବା କରିପାରିବେ। ତାପରେ ଡେଭଲପମେଣ୍ଟ ଯେମିତି ହେବା କଥା ହେଇପାରିବ। ବିଭିନ୍ନ ଦୋକାନ ବଜାର ବି ଗଢ଼ି ଉଠିବ। ଏ ଖାଲି ଯେ ରାସ୍ତା ତିଆରି କରିଦେଲେ ଖାଲି ସର୍ବସାଧାରଣଙ୍କର ଖାଲି ଉନ୍ନତି ହେବ ତା ନୁହଁ, କିଛି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେଇପାରିବ। ଆଜ୍ଞା, ବିଭିନ୍ନ ବାଲିପାଟଣା ଉପରେ ଏଠାକାର ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ବାକି ସବୁ ପ୍ରକାର ସୁବିଧା ଅଛି। ଯଦି ସୁବିଧାକୁ ଗମନାଗମନ ସୁବିଧା ନହେଲା, ଲୋକ କେମିତି ଯିବେ? ଆପଣ ଯେଉଁ କହିଲେ, ଆପଣ ଗଣମାଧ୍ୟମରେ ମାଧ୍ୟମରେ ଆମେ ରାଜ୍ୟ ସରକାର କହୁଛୁ ଯେ ଯଦି ବ୍ରିଜ୍ କରାହେଲା, ରାସ୍ତା କ'ଣ ପାଇଁ କରାହେଲାନି? କୋଟି କୋଟି ଟଙ୍କା ବ୍ରିଜ୍ରେ ଖର୍ଚ୍ଚ ହେଲା, ରାସ୍ତା ହେବା। ଯଦି ଜମି ଅଧିଗ୍ରହଣରେ କିଛି ଅସୁବିଧା ଭୋଗା ହେଉଛି, ତାହେଲେ ସରକାରଙ୍କ ଜମି ଅଛି ଏଠି, ସରକାର ତାଙ୍କ ଜମି ନେବେ, ସରକାରୀ ଜମି ଦେଇଦେବେ। ସରକାର ଜମି ତ ଲୋକଙ୍କର ଜମି ବାଡ଼ି ଥାଇକି ସରକାରୀ ଜମି ଦଖଲରେ ଅଛନ୍ତି। କାହିଁ ସେ ଜମି ଉଦ୍ଧାର କରି ଯାହାର ଜମି ଥିବ ସର୍ବସାଧାରଣ ପାଇଁ ତାଙ୍କୁ ଦେଉନାହାନ୍ତି? ଏଥିରେ ତ ଦେଲେ ଅସୁବିଧା କିଛି ନାହିଁ, କିନ୍ତୁ ଏଇଟା ଭଲ ହେବ। ଆଉ ଗୋଟିଏ ଜିନିଷ ହେଉଛି, ଏଠି ଲାଇଟ୍ର ବ୍ୟବସ୍ଥା ଟିକେ କରନ୍ତୁ। କ୍ୟାମେରାମ୍ୟାନ୍ ଦେଖାନ୍ତୁ ସେ ରାସ୍ତାର ଅବସ୍ଥା କେମିତି ଅଛି। ଯଦି ରାତିରେ ଯଦି ଗୋଟେ ଲୋକ ଯିବ, ତା ଘରକୁ ଯିବ, ବର୍ତ୍ତମାନ ପାଇଁ ରାସ୍ତାର ଅବସ୍ଥା ତ ବହୁତ ଭଲ ଅଛି, କିନ୍ତୁ ଆଲୋକ ବ୍ୟବସ୍ଥାର ବର୍ତ୍ତମାନ ପାଇଁ ଆଲୋକ ବ୍ୟବସ୍ଥା ମୁଖ୍ୟ ସମସ୍ୟା ଏ ଅଞ୍ଚଳର। ଗୋଟେ ଲୋକ ବାଲିପାଟଣାରୁ ଯଦି ସେ ମହୁଖଣ୍ଡା ଯିବ, ତେବେ ସେ ରାତିର ଅନ୍ଧକାରରେ ଶିକାର ହେବ। ନିଛାଟିଆ ଜାଗା, ଚୋରି ଡକାୟତର ମଧ୍ୟ ପ୍ରାଦୁର୍ଭାବ ମଧ୍ୟ ଏବେ ମଧ୍ୟ ଅଛି। ତେଣୁ ସରକାରଙ୍କୁ, ଜନସାଧାରଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ଯେ ନିଶ୍ଚିତ ରୂପେ ଏହି ଅଞ୍ଚଳର ବିକାଶ ପାଇଁ ଆମର ଆଲୋକ ବ୍ୟବସ୍ଥା କରାଯାଉ। ତା ସହିତ ଶିଶୁ ଅନନ୍ତ ମଠକୁ ଗୋଟେ ବିଶ୍ୱ ପ୍ରସିଦ୍ଧ ପୀଠ ରୂପେ ମାନ୍ୟତା ମିଳିବା ସହିତ ଯଦି ରାସ୍ତାଟାର ଉନ୍ନତମାନର ରାସ୍ତା ତିଆରି ହେବା ସହିତ ଗମନାଗମନ ବ୍ୟବସ୍ଥା ହୋଇପାରିବ ଯଦି, ତେବେ ଏହି ଅଞ୍ଚଳର ଲୋକମାନେ ନିଶ୍ଚିତ ରୂପେ ଖୁସି ହେବେ। ଏହାର ସମସ୍ୟାର ସମାଧାନ ସରକାର ନିଶ୍ଚିତ କରିବେ ବୋଲି ଆମର ଆଶା। ତାପରେ ସାର୍, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଗୋଟିଏ ବୋର୍ଡ଼ ଏଠି ନାହିଁ ଯେ ଯଦି ଗୋଟେ ଲୋକଟେ ଆସୁଛି, ପଚାରୁଛି ଆମେ ବାଲିପାଟଣାକୁ କେମିତି ଯିବୁ, ଅଠାନ୍ତରକୁ ଯିବୁ, ଏଇ ବନ୍ଧରେ ଆପଣ ଯିବେ, ଅଠାନ୍ତର ମେଡ଼ିକାଲଟି ବାହାରିବ। ଏ ରୋଡ଼ ଯେଉଁ ଯାଇଛି, କାମ ହେଇଛି। ଆଉ ଏପଟେ ବାଲିପାଟଣା ହାଟକୁ ଆଉ ଶିଶୁ ମଠ ଦେଇଯିବେ। କିନ୍ତୁ ଲୋକ ଏଠି ଜାଣିନାହାନ୍ତି କେଉଁ ପଟକୁ ଏ ବାଟଟା ସଂଯୋଗ କରାଯାଇଛି। କୌଣସି ବୋର୍ଡ଼ର ବ୍ୟବସ୍ଥା ନାହିଁ। ଏପଟେ ଗୋଟେ ବାଲିପାଟଣା ଅଞ୍ଚଳ ଗୋଟେ, ଆଉ ସେପଟେ ଗୋଟେ ମରା ଯାଆନ୍ତା ବୋର୍ଡ଼, ଲୋକ ଜାଣିପାରନ୍ତି ଆମେ ଏଇ ବାଟେ ଗଲେ ଏଇ ଦିଗକୁ ଯାଇପାରିବୁ। ଇଏ ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଏ ଜିନିଷଟା ହେଲେ ସାଧାରଣ ଲୋକ ଟିକେ ପଚାରିବାରୁ କାହାକୁ ପଚାରିବେ? ଏଠି ରୋଡ଼ରେ ତ ଖରା ହେଉଛି, କେହି ନାହାନ୍ତି କି ଗୋଟେ କୋଉ ପଟକୁ ଯିବୁ ପଚାରିବା କଷ୍ଟକର ହେଉଛି। ଯଦି ଚ୍ୟାନେଲଟି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଓଡ଼ିଶା ଦର୍ଶନ ଆପଣଙ୍କ ସ୍ୱର, ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର ଅଟେ।